ନିଷେଧ ମୋ ପୁଅ ସେ କଂଗ୍ରେସ ଦଳ ପାଇଁ ମୁଁ ମନା କରୁଥିଲି, ମୁଁ ରାତିରେ ଶୋଇପାରିଲିନି। ସୁରଥରା ତୁରନ୍ତ ସକାଳୁ ଯା ବଡ ପୁଅ ପାଇଁ ମନ କହିଲା, ପୂର୍ବରୁ କହୁଥିଲା ଏଠି ତୁ ଶଙ୍ଖ ପାଇଁ କାମ କରୁ, ସେଠି ହାତ ପାଇଁ ଯିବୁନି। ଭୋଟ ସରିଗଲା ପରେ ରାତିରେ ମୋତେ କେମିତି ଗୋଟେ ପ୍ରେରଣା ହେଲା ମୋ ମନରେ, ତୁରନ୍ତ ଯା ବଡ ପୁଅ ପାଇଁ। ମୁଁ ତୁରନ୍ତ ଯାଇ ବଡ ପୁଅ ପାଇଁ ବୁଲୁଛି, ବଡ ଆଶ୍ଚର୍ଯ୍ୟ ହେଲି ଦେଖିକି ସେଠି ବିଜେଡି ବିଜେପି ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆରେ ବାପରେ ବାପ, ଆମର ଏଠି କି ସେ ଖର୍ଚ୍ଚ କିଛି ନୁହଁ। ଆମ ପୁଅ ଠିଆ ହେଇଥିଲେ ସେଠି ଯେତେ ଖର୍ଚ୍ଚ ହଉଛି ସେତେ ଖର୍ଚ୍ଚ ଆମେ ଏମ୍ପିରେ କରିନୁ, ଆମେ ଲୋକଗୁଡାକୁ ନଷ୍ଟ କରିଦେ। ଭୁବନେଶ୍ୱର ଲୋକସଭାର ଜନସାଧାରଣ ସଚେତନ, ଏଠିକାର ଆଦିବାସୀ ହରିଜନ ସଚେତନ, ମୁସଲମାନ ସଚେତନ, ଖ୍ରୀଷ୍ଟିଆନ ସଚେତନ, ନାଗରିକ ସଚେତନ ନାଗରିକ, ଏମାନେ ବିବେକ ଜାଣନ୍ତି, ମାନବିକତା ଜାଣନ୍ତି। ଆମେ ଏତେ ପଇସା ଖର୍ଚ୍ଚ କରିନୁ, ବିପୁଳ ସଂଖ୍ୟାରେ ଜିତିବୁ। ଆଉ ନିମାପଡ଼ାରେ ଯାହା ଦେଖିଲି ମୁଁ ସେ ଖର୍ଚ୍ଚ, କିନ୍ତୁ ନିମାପଡ଼ାରେ ଏତେ ବିବେକବାନ ଲୋକ ଅଛନ୍ତି, ଏତେ ବିବେକବାନ ଲୋକ ଅଛନ୍ତି, ପଇସା ମଦ ଟଙ୍କା ମାଂସ ଫୋପାଡ଼ି ଦେଇଛନ୍ତି। ମୁଁ ତିନି ଦିନ ଭିତରେ ମୁଁ ଯାହା ଦେଖିଲେଣି, ବିଜେଡି ବିଜେପି ଏବଂ ମୋ ପୁଅ ସିଦ୍ଧାର୍ଥ ରାଉତରାୟ ପୁରା ଟକ୍କରରେ ଅଛନ୍ତି। ଏ ତିନିଟା ଭିତରୁ କିଏ ହେଲେ କହିପାରିବନି, କୋଉ ଷ୍ଟାଟିଷ୍ଟିକ କିଏ ରିପୋର୍ଟ ଦେଇପାରିବେନି ଜିତିବେ। ସଭା ପଛରେ ଥିଲା ସିଦ୍ଧାର୍ଥ ରାଉତରାୟ, ମୁଁ ଦେଖିଲି ଚାରି ଦିନ ଭିତରେ ପୁରା କଣ୍ଟେଷ୍ଟ ଆସିକିରି ବିଜେଡି ବିଜେପି ଆଗକୁ ଆସିଲାଣି, ଜନସାଧାରଣ ତାକୁ ନେଇଗଲେଣି। ନିମାପଡ଼ାର ମା ଭଉଣୀମାନେ, ନିମାପଡ଼ାର ହରିଜନ ମାନେ, ନିମାପଡ଼ାର ଛାତ୍ରମାନେ, ଯୁବକମାନେ, ବ୍ୟବସାୟୀମାନେ, ଚାଷୀମାନେ, ଖଟିକିଆମାନେ ତାକୁ ମନକୁ ମାଗଣାରେ ନେଇ ଥୋଇଦେଲେଣି। ମୁଁ ଭାବୁଛି ସେ ବୋଧେ ନିମାପଡ଼ାର ବିଧାୟକ ହେଇଯିବାର ବହୁତ ସମ୍ଭାବନା। ମୁଖ୍ୟମନ୍ତ୍ରୀ ସାହା ଯାଇଥିଲେ, ଆଜି ମୁଖ୍ୟମନ୍ତ୍ରୀ ଯିବେ, କଂଗ୍ରେସର କେହି ନାହାନ୍ତି। ସେ ନିଜକୁ ନିଜେ ସାଇକେଲରେ ତାର ରାଲି ସାଇକେଲ, ଆଜି ପୁଣି ସାଇକେଲ ଧରି ସେ ବୁଲୁଛି। ମୁଁ ଚାରି ଦିନ ଆଡ଼େ ଦେଖୁଛି ସାଇକେଲ ଧରି ସେ ବୁଲୁଛି। ମୁଁ ତା ପାଇଁ ଯେତେବେଳେ ନମିନେସନ ପାଇଁ ବାଇକ ବାଜା ଲୋକ ସବୁ ଯୋଗାଡ଼ କଲି, ମୋତେ କହିଲା ବାପା ମୁଁ ମୋଟରସାଇକେଲରେ ଯାଇକି ନମିନେସନ କରିବି, ସେ ଯାଇ କଲା। ତାର ଥିଓରି ଅଲଗା, ଥିଓରି ପୁରା ଛାତ୍ର ଛାତ୍ରୀମାନଙ୍କୁ ଧରିକି ସେ ବୁଲୁଛି, ଭୋଟ ଭିକ୍ଷା କରୁଛି। ଶିକ୍ଷିତ ଯୁବକ ଯୁବତୀମାନେ ଗାଁ ଗହଳରେ ଯାଇକି ବାରଣ୍ଡାରେ ବସିକିରି କରୁଛି, ଗରିବ ଲୋକ ଘର ଭାଙ୍ଗିଥିଲେ ତିଆରି କରିଦେଉଛି, କେଉଁ ସ୍କୁଲରେ ପାଣି ନାହିଁ ପାଣି ଯୋଗାଇ ଦେଉଛି, କେଉଁଠି ଇଲେକ୍ଟ୍ରି ନାହିଁ ଇଲେକ୍ଟ୍ରି ଯୋଗାଇ ଦେଉଛି। ଭାରି ସୁନାମ ଶୁଣିଲେ ମନ ଭାରି ଖୁସି। ଯାହା ହଉ ଚତୁର୍ଥ ସ୍ଥାନରେ ରହି ପ୍ରଥମ ସ୍ଥାନରେ ଆସି ପହଞ୍ଚିଲାଣି ସିଦ୍ଧାର୍ଥ ରାଉତରାୟ। ନିମାପଡ଼ା ଜନସାଧାରଣ ଏତେ ତାକୁ ସହଯୋଗ କରୁଛନ୍ତି, ଛାତ୍ର ଯୁବକ ମହିଳା ଆଦିବାସୀ ମୁସଲମାନ। ମୁଁ ଏଇଟା ଗୋଟେ ମୁସଲମାନ ଗାଁକୁ ଯାଇଥିଲି, ସେ ଗାଁଟା ଯାହା କହିଲା ଆମେ ସିଦ୍ଧାର୍ଥକୁ ଦେବୁ।